बर्तन देखे बारे आम पहुंच जाइए आर्यन म्यूज पाखे चलन जीवा सेटर पूरा व्यू देखे दूसरी आपको डोरटा दे बर्तन आम पहुंच जाइए आर्यन म्यूजिक पाखे देखिपे पूरा गाड़ी व्यू देखा आपको सटर कौन का लगे भी देखेदेवी आठटी बेस लगी सरी बारटा बेस दीटा लाइनर लोड अच्छी दीटा लोड हम या लोड हम दे बाकी बर्तन ताला पड़ी ताला खोल भर जीवा आम्प्लीफायर कौन कौन लगे देखा आज आज प्रोग्राम अच्छे आज के प्रोग्राम अच्छे कल के अच्छे बर्तन ताला खुली जाए देख पारे भितर टी दृश्य देखी दूसरी आपको प्रथम स्टार्टिंग देखने महाराणी डीएसपी 260 लगी क्रॉस ओवर लगी डीवीएक्स टू थ्री फोर एक्स एक्स एमप्रो आम्प्लीफायर देख पारे लगी एम 4200E साउंड स्टैंडर्ड रो एम्पलीफायर सीए 12 गोटे एडी रो एम्पलीफायर लगे एमटी 601 इपट भी गोटे एम्पलीफायर अच्छे चलो चलो बाकी चलो चलना बाकी आउट एमटी 601 लगे चलो देवे नेक्स्ट ऑर्डर एमटी 601 अच्छे एबे ठीक जलखिया कर देके आसीबा आसी तापर टेस्टिंग मेस्टिंग हो पूरा वीडियो आपन को आसीबो चलंतु सांग माने बर्तन हम एटू आर्यन म्यूजिकल सेटअप जाऊ छी हम आगे आगे देखि पारथुबे कने सेटी एक्चुअली जना मार्केट एरिया साउंड रो प्रॉब्लम हबो बोली आमे गोटे खोला जगह नहीं जाऊ चलन जावा से गाड़ी टी आगे आगे चलती डीजे गाड़ी आम पचे पचे चलचु गाड़ी जोड़ रही पूरा सेटअप टेस्टिंग हम बाकी आप तो सेटअप देखते दे कौन कौन लगी बारटा बेस लगी दीटा लाइनर लगी दीटा टॉप लगी बाकी एम्पलीफायर तो मुझे कहीदे गोटे एडी 9000 ऑडियो टोन रही देखेदेवी चलतु जी सेटअप पाखे चलचु चलन जावा बर्तन आम आस सेटअप पाखे पहुंच जाइए गोटे पखापाखि खाली लोकेशन नहीं जाइ प्रथम कौन तक सेटअप केमती बाजू से टेस्ट करू टेस्ट कलापर तब नेक्स्ट कौन हम सेटिंग परे केमती फ्लेवर आसपे से भी आपन को मु जनईबी देखेबी आप देखु मो सहित अच्छा पवीर भाई टेक एंड टेक्निक से बर्तन सेटिंग फर्स्ट राउंड टेस्टिंग सर जाइए सेकंड राउंड टेस्टिंग हम चैलेंज जीवा देखा
ଫାର୍ଷ୍ଟ ରାଉଣ୍ଡ ଟେଷ୍ଟିଂ ସରିଯାଇଛି, ସେକେଣ୍ଡ ରାଉଣ୍ଡ ଟେଷ୍ଟିଂ ହେବ, ଚ୍ୟାଲେଞ୍ଜ ଯିବା ଦେଖିବା। ଫାର୍ଷ୍ଟ ରାଉଣ୍ଡ ଟେଷ୍ଟିଂ ସରିଯାଇଛି, ସେକେଣ୍ଡ ରାଉଣ୍ଡ ଟେଷ୍ଟିଂ ହେବ, ଚ୍ୟାଲେଞ୍ଜ ଯିବା ଦେଖିବା। ସାଙ୍ଗ ମାନେ, ବର୍ତ୍ତମାନ ଆର୍ଏନ୍ ମ୍ୟୁଜିକାଲ ର ଫାଇନାଲ ରାଉଣ୍ଡ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଆମେ ସେଟଅପ୍ ରୁ କମ୍ ସେ କମ୍ 405 ମିଟର ଦୂରରେ ଅଛୁ, ଚାଲନ୍ତୁ ପୁରା ଏଇଠୁ। ମୁଁ ଆପଣଙ୍କୁ ସାଉଣ୍ଡର ପୁରା ଇଏ ଏକେମି ଭାଇବ୍ରେସନ ଆଉ ପଞ୍ଚ କେମିତି ଅଛି, ଚାଲନ୍ତୁ ପୁରା ଆଗକୁ ଆଗକୁ ଯିବା। ଆର ଭାଇବ୍ରେସନ ଅର୍ ଲଙ୍ଗ ଥ୍ରୋ କମ୍ ସେ କମ୍ 405 ମିଟର ଦୂରରେ ମୁଁ ଅଛି ସେଟଅପ୍ ଠାରୁ। ଏବେ ଚାଲନ୍ତୁ ମୁଁ ତାର ଦେଖଉଛି ସାଉଣ୍ଡ ଭାଇବ୍ରେସନ ଆର୍ ପଞ୍ଚ। ଇଏ ବଲାଙ୍ଗୀରର ଗୋଟେ ଜଙ୍ଗଲରେ ଆମେ ଆସି ଟେଷ୍ଟିଂ କରୁଛୁ। ଆପଣମାନେ ଯଦି ଆପଣ ନିଜ ସେଟଅପ୍ର ଟ୍ୟୁନିଂ କରିବାକୁ ଚାହାନ୍ତି ତାହେଲେ ଏଇ ନମ୍ବର ସହିତ ଆପଣ ହ୍ୱାଟ୍ସଅପ୍ କରିପାରିବେ। ଅକି ଭାଇ ଓଡ଼ିଶା ବ୍ଲଗ୍ର ଅକି ଭାଇ ଚ୍ୟାନେଲ ସହିତ ଆପଣ କଣ୍ଟାକ୍ଟ କରିକି ଆପଣ ସେଟଅପ୍ ଟ୍ୟୁନିଂ ବି କରିପାରିବେ। ଆମେ ଅଲ୍ ଓଡ଼ିଶା ସେଟଅପ୍ ଟ୍ୟୁନିଂ କରୁଛୁ, ବସ୍ ଆଉଟ୍ ଅଫ୍ ଓଡ଼ିଶାରେ ବି ଆମେ କରୁଛୁ, କିନ୍ତୁ ବର୍ତ୍ତମାନ ଆମେ ଆଉଟ୍ ଓଡ଼ିଶା ଯାଉନୁ, କାହିଁକିନା ଓଡ଼ିଶାରେ ଏବେ ଆମେ ପୁରା କମ୍ପ୍ଲିଟ୍ କରିପାରୁନୁ, କାହିଁକିନା ଆମର ବି ବହୁତ କାମ ରହିଯାଉଛି, ପର୍ସନାଲ କାମ, ପର୍ସନାଲ ସେଟଅପ୍, ଫ୍ୟାକ୍ଟ୍ରି, ସପ୍ ସବୁ ରକମ ଅଛି, ତା ଭିତରେ ବି ଆମେ ଟାଇମ୍ ବାହାର କରିକି ସେଟଅପ୍ ଟ୍ୟୁନିଂ ପାଇଁ ଆସୁଛୁ। ଆପଣ ଯଦି ଆପଣ ସେଟଅପ୍ ଟ୍ୟୁନିଂ କରିବା ପାଇଁ ଚାହାନ୍ତି ତ ନିଶ୍ଚିତ କଣ୍ଟାକ୍ଟ କରନ୍ତୁ, ବାକି ଡିଟେଲ୍ ସବୁ ଆପଣଙ୍କୁ ହ୍ୱାଟ୍ସଅପ୍ ଦ୍ୱାରା ମିଳିଯିବ। ଆଉ ତା ଟେକ୍ନିକ ଚ୍ୟାନେଲ ଦ୍ୱାରା କଣ୍ଟାକ୍ଟ କରିପାରିବେ, ତ TNT ପ୍ରୋ ଅଡିଓ ଚ୍ୟାନେଲ ସହିତ କଣ୍ଟାକ୍ଟ କରିପାରିବେ, ଆଉ ଓଡ଼ିଶା ବ୍ଲଗ୍ର ଅକି ଭାଇ ଚ୍ୟାନେଲ ସହିତ ବି କଣ୍ଟାକ୍ଟ କରିପାରିବେ ସେଟଅପ୍ ଟ୍ୟୁନିଂ ପାଇଁ। ଚାଲନ୍ତୁ ମୁଁ କମ୍ ସେ କମ୍ 405 ମିଟର ଦୂରରୁ ଆସୁଛି ସେ ସେଟଅପ୍ ପାଖକୁ ଯାଉଛି, ତାର ଭାଇବ୍ରେସନ ଆଉ ପଞ୍ଚ ଲଙ୍ଗ ଥ୍ରୋ ଆପଣ ଦେଖିବେ କେମିତି ହେଉଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ, ବାକି ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ପୁରା ପାଖାପାଖି ମୁଁ ଆସିଗଲିଣି ସେଟଅପ୍ର, ଏଇଭଳିଆ କଣ୍ଟେଣ୍ଟ ଆପଣ ପାଇଁ ଅକି ଭାଇ ନେଇକି ଆସିବ, ଡିଜେ ରିଲେଟେଡ୍ ଓ ଟ୍ରାଭେଲ ଆଣ୍ଡ ଟାୱାର ଟ୍ରାଭେଲ ଆଣ୍ଡ ଟୁରିଷ୍ଟ ପ୍ଲେସ୍ ସବୁ ରକମ ଭିଡ଼ିଓ ଆପଣ ପାଇଁ ଅକି ଭାଇ ନେଇକି ଆସିବ। ବିଲକୁଲ ଆପଣ ଚ୍ୟାନେଲ ସହିତ ବନେଇ ରୁହନ୍ତୁ, ଓ ଅକି ଭାଇକି ଆଉ ଟିକେ ଇଣ୍ଟରେଷ୍ଟିଂ କରିବା ପାଇଁ ଟିକେ ଲାଇକ୍ କମେଣ୍ଟ ସେୟାର ନିଶ୍ଚିତ ଚ୍ୟାନେଲଟିକୁ କରନ୍ତୁ। ବାକି ଆପଣ ବି କମେଣ୍ଟ କରି କହିପାରିବେ ସେଟଅପ୍ଟି ଆପଣଙ୍କୁ କେମିତି ଲାଗିଲା, ଲୁକ୍ ୱାଇଜ୍, କ୍ୱାଲିଟି ୱାଇଜ୍ ସବୁ ରକମ। ସେଟଅପ୍ରେ ଲାଗିଛି 12 ବେସ୍, 6 ଲାଇନର, ବାକି ପାଲ୍କୋ ତ ଆପଣ ଦେଖିବାକୁ ଲାଗି, ସାର୍ପି ଲାଗିନି କାହିଁକିନା ବର୍ତ୍ତମାନ ଟେଷ୍ଟିଂ ଦିନରେ ହେଉଛି, ମାନେ ସାର୍ପି ଲଗେଇ ନାହାନ୍ତି, ପରେ ସେମାନେ ଲଗେଇବେ। ପୁରା ସେଟଅପ୍ର ଡିଟେଲ ଭିୟୁ ଆପଣଙ୍କୁ ଦେଇଦେଲି। Thank you.
ମହୋଦୟ ଅଛନ୍ତି ଆର୍ୟନ ନ୍ୟୁଜ୍ ଚ୍ୟାନେଲର ଓନର ସେ ବର୍ତ୍ତମାନ ଆମକୁ କହିବେ ତାଙ୍କର ଆଗେ କେମିତି ସେଟଅପ୍ ବାଜୁଥିଲା ବର୍ତ୍ତମାନ ଭାରି ସେଟଅପ୍ କିଣି କଲାବେଳେ କେମିତି ସେଟଅପ୍ର ଚେଞ୍ଜ ହେଇଛି କ'ଣ ହେଇଛି ସେ ନିଶ୍ଚିତ ତାର ଫିଡ଼ବ୍ୟାକ୍ ଦେବେ ନିଶ୍ଚିତ ଭାଇ ଆପଣ ଦେଖିପାରୁଥିବେ ଆର୍ୟନ ମ୍ୟୁଜିକାଲ ଓନର ସହିତ ଆମେ କଥା ହେଲୁ ତାଙ୍କର ଯାହା ବାଜୁଥିଲା ତାପରେ Thank you.